ଦେଖନ୍ତୁ ଯେଉଁଭଳି ଗୋଟେ ନିନ୍ଦନୀୟ ଘଟଣା ଓଡ଼ିଶାରେ ଏଇଟା ପ୍ରଥମ ଥର ନୁହେଁ, ବାରମ୍ବାର। ଆଉ ଅର୍ଗସ ଚ୍ୟାନେଲ ପ୍ରତି ଯେପରି ଗୋଟେ ସରକାର ଏବଂ ସରକାରୀ କର୍ମଚାରୀଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତି ଯେଭଳି ଆକ୍ରୋଶ ରଖି ଥରେ ସତ୍ୟପାଳ ମାଡ଼ଗଲା, ଆଜି ପୁନଃଥର ଯେ ସଞ୍ଜୟ ଭାଇଙ୍କୁ ଯେ ସ୍ୱର ରିପେଣ୍ଟିଭ ଅଛନ୍ତି, ଆମମାନଙ୍କର ସ୍ୱର ହୋଇ ଯେ ସରକାରୀ କର୍ମଚାରୀ ପଥରୁ ବିଭ୍ରାନ୍ତ ହେଉଛନ୍ତି, ଯାହାକି ଗୋଟେ ସାମାଜିକ ଗୋଟେ ଗଣମାଧ୍ୟମର ମୌଳିକ କର୍ତ୍ତବ୍ୟ ସେଥିରେ ପାଳନ କରିବାକୁ ଯାଉଥିଲେ, ତାଙ୍କୁ ପ୍ରଶ୍ନ କଲେ ତୁମେ କାହିଁକି ଏଠି ତୁମ ଡ୍ୟୁଟି ଆୱାର ଏଠି ମଦ ମାଂସର ଆସର ଚଳିଛ, ସେହି ସମୟରେ ଦୁଃଖର ସହିତ କହିବାକୁ ପଡ଼ୁଛି ତାଙ୍କୁ ଗୋଟେ ମାନେ ଗୋଟେ ସରକାରୀ କର୍ମଚାରୀ ହୋଇ ଜଣେ ବିଡ଼ିଓ ହୋଇ ଗୋଟେ ରେସ୍ପନ୍ସିବୁଲ ସେମାନେ ସରକାରୀ ଅଧିକାରୀ ହୋଇ ତାଙ୍କୁ ଆକ୍ରମଣ କଲେ, ମହିଳାତ୍ମ ଆକ୍ରମଣ କଲେ। ଏବଂ ଆଜକୁ ଏହି ଘଟଣାକୁ ସମସ୍ତ ସାମାଜିକ ସଂଗଠନ ଅଖିଳଭାରତୀୟ ବିଦ୍ୟାର୍ଥୀ ପରିଷଦ ବାରମ୍ବାର ଏସ୍ପିଙ୍କ ନିକଟରେ ଗୁହାରି କରିଦେଲା ପରେ ମଧ୍ୟ ସରକାରୀ ପ୍ରଶାସନଙ୍କର ଏବଂ ସରକାରୀ କର୍ମଚାରୀଙ୍କର ଯେଭଳି ମଧୁଚନ୍ଦ୍ରିକା ଚାଲିଛି ସେହିଭଳି ମନେ ହେଉଛି। ଆଜି ଘଟଣାକୁ 6 ଦିନ ବିତିଗଲାଣି, ଯିଏ ମନା କରୁଥିଲେ ବିଡ଼ିଓ ସେ ଜାଗାରେ ନଥିଲେ, ହାଇକୋର୍ଟରେ ଆଜ୍ଞା ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁମାନେ କହୁଥିଲେ ସେମାନେ ସେଠି ସରକାରୀ କର୍ମଚାରୀ ନାହାନ୍ତି, ସେ ମହିଳାମାନେ ତାଙ୍କ ପ୍ରତି ଦୁର୍ବ୍ୟବହାର ହୋଇଛି ବୋଲି ମିଛରେ ଗୋଟେ କେସ୍ ଫାଇଲ୍ କଲେ, ତେଣୁ ଏହାକୁ ତଦନ୍ତ ପରିଷ୍କାର ଭୂତ କରାଯାଉ ଏବଂ ତୁରନ୍ତ ଅଖିଳଭାରତ ବିଦ୍ୟାର୍ଥୀ ଡିମାଣ୍ଡ କରୁଛି ସେ ବିଡ଼ିଓକୁ ନିଲମ୍ବନ କରାଉ, ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସରକାରୀ ବିଡ଼ିଓକୁ ଆନ୍ଦୋଳନ କରାଯାଉ, ନହେଲେ ଆଗକୁ ଆନ୍ଦୋଳନ ହେବ। ଦେଖିବେ ଯେଉଁଭଳି ଭାବେ ଅଭିଯୋଗ ହେଲା, ଦୀର୍ଘ 6 ଦିନ ବିତି ଯାଇଥିଲା, ମଧ୍ୟ ପୋଲିସ କୌଣସି କାର୍ଯ୍ୟକୁ ପହଞ୍ଚି ପାରୁନାହୁଁ, କିନ୍ତୁ ଆମେ ବି ଚାହୁଁଛୁ ଯେଉଁ ନିରପେକ୍ଷ ଯେ ଦୋଷୀ ତାକୁ ଦଣ୍ଡ ଦିଆଯାଉ, କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ପ୍ରଥମ କଥା ହେଉଛି କି ଗଣମାଧ୍ୟମ ହେଉଛନ୍ତି ଏକ ମାଧ୍ୟମ ଯେଉଁମାନେ କି ସରକାର ଆଉ ଜନସାଧାରଣ ମଧ୍ୟରେ ଏକ ଯୋଗସୂତ୍ର ରକ୍ଷା କରନ୍ତି, ସେମାନେ ମହାମାରୀଠୁ ମହାବାତ୍ୟା ପର୍ଯ୍ୟନ୍ତ ଆମ ପାଇଁ ଲଢ଼ି ଚାଲିଛନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟର କଥା କି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଯିଏକି ଶିକ୍ଷାର ଜିଲ୍ଲା, ସେଠି ଆଜି ସାମ୍ବାଦିକଙ୍କ ଉପରେ ଜଣେ ସରକାରୀ କର୍ମଚାରୀ ମରଣାନ୍ତକ ଆକ୍ରମଣ କରିଛନ୍ତି, ଆକ୍ରମଣ ତ କରିଛନ୍ତି ପୁଣି ଧମକ ଦେଇଛନ୍ତି, ଆଉ ଏବେ ବେଲ୍ ପାଇଁ ହାଇକୋର୍ଟରେ ଆପ୍ଲାଏ କରିଛନ୍ତି। ଦୁର୍ଭାଗ୍ୟର କଥା କି ଏଠିକାର ପୋଲିସ ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଚିନ୍ତା କରିବାର ସମୟ ଆସିଛି କି ଯେଉଁ ଗଣମାଧ୍ୟମ କୋଭିଡ ଯୋଦ୍ଧା ରୂପେ ସରକାର ତାଙ୍କୁ ସମ୍ମାନ ଦେଇଥିଲେ, ଆଜି ଏଠି ଯେଉଁ ସାମ୍ବାଦିକ ଉପରେ ଆକ୍ରମଣ ହେଉଛି, ମୁଖ୍ୟମନ୍ତ୍ରୀ ତାର ଜବାବ ଦିଅନ୍ତୁ। ଯେଉଁ ମୁଖ୍ୟମନ୍ତ୍ରୀ ଦିନେ କହିଥିଲେ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ମୁଁ ନେବି, ଆଜି ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀ ଛତରେ ଆପଣାଇଛନ୍ତି, ଆଜି ଉତ୍ତର ଦିଅନ୍ତୁ ଏଇ ଭାଇ ଜଙ୍ଗ ଉପରେ ଆକ୍ରମଣ ହେଇଛି, ତାଙ୍କୁ ନ୍ୟାୟ ଦିଅନ୍ତୁ। ଏହା ହିଁ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଆପଣଙ୍କ ସାମ୍ନାରେ ଦାବି ଜଣାଉଛି ଏବଂ ବିଡ଼ିଓଙ୍କ ତୁରନ୍ତ ନିଲମ୍ବନ ଦାବି ସହ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମର ଦୃଢ଼ ଦାବି। ଦାୟିତ୍ୱ ନେବା କଥା ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଭାବ ରଖୁଛନ୍ତି, କିଭଳି ଭାବେ ତାର ଉତ୍ତର ରଖନ୍ତୁ ଏବଂ ସ୍ୱଚ୍ଛ ସ୍ୱତନ୍ତ୍ର କଥା କହୁଛି ନ୍ୟାୟ ପ୍ରଦାନ କରନ୍ତୁ। ଦେଖନ୍ତୁ ଅଖିଳଭାରତ ବିଦ୍ୟାର୍ଥୀ ପରିଷଦ ମାନେ ସମ୍ବିଧାନ ଚତୁର୍ଥତମକୁ ସବୁବେଳେ ସମ୍ମାନ ଦେଇଛି, ଆଗକୁ ବି ମଧ୍ୟ ଦେବ। ଦେଖନ୍ତୁ ବାରମ୍ବାର ସାମ୍ବାଦିକଙ୍କ ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି, ଏହା ଏକ ନିନ୍ଦନୀୟ ଘଟଣା। ଆଜି ଓଡ଼ିଶାରେ ବାଲେଶ୍ୱର ହେଉ କି ଭୁବନେଶ୍ୱର ହେଉ କି ଭଦ୍ରକରେ ହେଉ, ଯେକୌଣସି ଜାଗାରେ ହେଉ, ବାରମ୍ବାର ଏଇ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି, କିନ୍ତୁ ସରକାରୀ ଦଳ ତାକୁ ମାନେ ଯେଉଁ ଗୁରୁତ୍ୱ ଭାବ ନେଉନାହିଁ, ଏହା ଏକ ନିନ୍ଦନୀୟ ଘଟଣା। କିଛି ଦିନ ପୂର୍ବରୁ ଏମିତି ବି ନନ୍ଦିଘୋଷ ଟିଭିର କିଛି ସାମ୍ବାଦିକମାନଙ୍କୁ ଆକ୍ରମଣ ହୋଇଥିଲା କି ତାଙ୍କୁ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିନ୍ତୁ କୌଣସି ଆଉ ଯେଉଁ କୌଣସି ରହୁଛନ୍ତି ଟେଲିଭିଜନ ମାଧ୍ୟମ ଯେଉଁ ଓଟିଭି ହଉ କି ଅର୍ଗସ ହଉ କି ଆଉ ଯେକୌଣସି ଟେଲିଭିଜନ ହଉ କି ତାଙ୍କର ଯେଉଁ ସାମ୍ବାଦିକ ଆକ୍ରମଣ ହେଉଛି, କିନ୍ତୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆ ହେଉନି। ଇଏ ଏକ ହୀନ ରାଜନୀତି ଚାଲିଛି, ଯାହାକି ରାଜ୍ୟ ସରକାର ଯିଏକି ରାଜ୍ୟର ଯେଉଁ ରହୁଛନ୍ତି ଆମର ପୋଲିସ ଅଧିକାରୀ ତାକୁ ଗୋଟେ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯାହାକି ନେଉନାହାନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ଆଉ ବାଲେଶ୍ୱର ଏବେ ବି ଏହାକୁ ନିନ୍ଦା କରୁଛି। ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିକୁ ଯେତେବେଳେ ଆକ୍ରମଣ ହେଲା ସେତେବେଳେ ସାଙ୍ଗେ ସାଙ୍ଗେ ଗିରଫ କରାଗଲା, କାହିଁକି 6 ଦିନ ପରେ ଗିରଫ କରାଯାଉନ ବୋଲି ଏବେ ସବୁ ବଡ ପ୍ରଶ୍ନ କରୁଛନ୍ତି। ଯେଉଁ ଲୋକମାନେ ଆସୁଛନ୍ତି ସରକାରୀ କାର୍ଯ୍ୟକାରୀ କରିବା ପାଇଁ ଅଫିସରେ କେହି ନାହାନ୍ତି, ତ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ବରିଷ୍ଠ ଅଧିକାରୀ ମାନେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ବି ନେଉନାହାନ୍ତି, କାହିଁକି? କାରଣ ଲାଗୁଛି ଏଥିରେ କୌଣସି ପ୍ରକାର ମାନେ ଚାଲ କରାଯାଉଛି, ଷଡ଼ଯନ୍ତ୍ର କରାଯାଉଛି ବଞ୍ଚାଇବା ପାଇଁ ବିଡ଼ିଓଙ୍କୁ, କିନ୍ତୁ ଆମର ଯାହା ବି ଯେଉଁମାନେ ସ୍ୱଚ୍ଛ ମାନେ ଅଛନ୍ତି ସରକାରୀ କର୍ମଚାରୀ ସେମାନଙ୍କ ପ୍ରତି ଧ୍ୟାନ ଦିଆଯାଉ ଏବଂ ଯେଉଁମାନେ କୁକାର୍ଯ୍ୟରେ ଅଛନ୍ତି ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଆମର ଦାବି। ତେଣୁକରି ଆମେ ଚାହୁଁଛୁ କି ସରକାର ଏ ପ୍ରତି ତୁରନ୍ତ ଦୃଷ୍ଟି ଆକର୍ଷଣ କରି ଆମ ସାମାଜିକ ଭାଇମାନଙ୍କର ଥିବା ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି ସେମାନଙ୍କର ବ୍ୟକ୍ତିତ୍ୱକୁ ସାକାର କରିବା ପାଇଁ ସେମାନେ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁଭଳି ଭାବେ ସରକାର ତାଙ୍କୁ ଘଟ ଗୁଡ଼ାଇବା ପାଇଁ ଚାହୁଁଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ତାଙ୍କୁ ଖସେଇବା ପାଇଁ ଚେଷ୍ଟା କରୁଛି। ସମସ୍ତ ତଥ୍ୟ ପ୍ରମାଣ ଦେଇସାରିଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେଠାରେ ପହଞ୍ଚି ପାରୁନାହିଁ। ଦେଖନ୍ତୁ ସରକାର ପୁରା ପୁରି ମାନେ ସାମ୍ବାଦିକ ଯେଉଁ ଅଛନ୍ତି ଆମର ଯେଉଁ ସାମ୍ବାଦିକ ମାନେ ଯିଏ ବି ମାନେ ଆହତ ହେଇଛନ୍ତି କିମ୍ବା ଯେଉଁ ଗିରଫ କରାଯାଇଛି ସାମ୍ବାଦିକଙ୍କୁ ସରକାର ଲୁଚାଇବା ପାଇଁ ଚାହୁଁଛନ୍ତି। ସରକାର ଆଉ ପୁଲିସ ମାନଙ୍କୁ ବି ମାନେ ନିଜର ମଧୁଚନ୍ଦ୍ର ଆଜିଥିବା ଯେଉଁମାନେ ତାଙ୍କର ଯେଉଁ କର୍ମଚାରୀମାନଙ୍କୁ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏବଂ ମାନେ ଆଗରୁ ଯେଉଁଭଳି ଭାବେ ନନ୍ଦିଘୋଷ ଟିଭିକୁ ଆପଣ ମାନେ ଦେଖିଥିବେ, ନନ୍ଦିଘୋଷ ଟିଭିର ଯେଉଁ କର୍ମଚାରୀମାନଙ୍କୁ ମାନେ ଘୋଡ଼ା ମରାହେଇଥିଲା କିମ୍ବା ସେ ସ୍ଥାନରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ, କିନ୍ତୁ ଅନ୍ୟ କୌଣସି ଟିଭି ହଉ କି ଓଟିଭି ହଉ କି ଆର୍ଗସ୍ ଟିଭି ହଉ ସେ କ୍ଷେତ୍ରରେ କୌଣସି ସରକାର ମାନେ କିଛି ଧ୍ୟାନ ଦେଉନାହାନ୍ତି। ସରକାରଙ୍କର ଏଥିରେ 5G ଯେଉଁ କହୁଛନ୍ତି ଯେ 5G ମାନେ ଡିଣ୍ଡୁମ ପିଟୁଛନ୍ତି ଯେ 5G ବହୁତ ଆଗକୁ ଯାଉଛି, ମାନେ ବହୁତ ଆଗକୁ ସ୍ୱଚ୍ଛଳ ଡେଭଲପମେଣ୍ଟ ହେଉଛି। ଏଠି ସରକାରଙ୍କ ସବୁ ନୀତି ଫେଲ୍ ମାରୁଛି ଜଣାପଡ଼ୁଛି, ପୁରା ସମସ୍ତ ଜନସାଧାରଣ ବି ଜାଣିସାରିଛନ୍ତି ସମସ୍ତଙ୍କର ସରକାରଙ୍କର ଯେ 5G ନୀତି ପୁରା ଫେଲ୍ ମାରୁଛି।